ମନା କଣ ଉଡ଼ି ଯା ଧନ ପଡ଼ି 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 ଉଠି ଯା ଧନ ପଡ଼ି ଉଠି ପଡ଼ି ଚଢ଼ି ଉଡ଼ି ଯା ଧନ ପଡ଼ି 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 ଉଠି ଯା ଧନ ପଡ଼ି ଉଠି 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 ଉଡ଼ି ଯା। ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣ ବହୁତ ସାରା ଖୁସିରେ ଥିବେ। ଆଣ୍ଡ ଆଜି ମୋ ଫେସ୍ ଦେଖିବାକୁ କେମିତିକା ରହିଛି ମୋ ଫେସ୍ଟା ଆଜି। ଚାଲନ୍ତୁ ଆଉ ଆଗକୁ ଭିଡ଼ିଓ ଦେଖନ୍ତୁ। ରିକ୍ୱେଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିବେ। ମୁଁ ଆପଣ ଥମ୍ବନେଲ୍ ତ ଦେଖି ସାରିବେନି ଆଣ୍ଡ ମୋ ଫେସ୍ ବି ଦେଖି ସାରିବେନି। ଆଉ ଭିଡ଼ିଓ ବି ଲାଷ୍ଟ ଯାଏଁ ଦେଖି ଦିଅନ୍ତୁ, ତାପରେ ବୁଝିପାରିବେ। ଆଣ୍ଡ ଏଇ ଭିଡ଼ିଓଟା ବହୁତ ଛୋଟ ହିଁ ହେବ ହେଲେ ସୋ ଡେରି ନ କରନ୍ତୁ, ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଲାଷ୍ଟ ଯାଏଁ ରହିବେ ଦେଖିବେ। ରିକ୍ୱେଷ୍ଟ ରହିଲା ଆମେ ତ ଖାସ୍ କରି ଜାଣିଥିବେ ମୁଁ ଗୋଟେ ମୋଟିଭେଟ୍ ପିଲା। ଆଉ ମୋଟିଭେଟେଡ୍ ପିଲାର ଆଜି ଗୋଟେ ଦେଖିପାରୁଥିବେ ଫେସ୍ଟା କେମିତି ରହିଛି। ଆଉ ଫେସ୍ ବିଷୟରେ ତ ମୁଁ କହିବି, କାହିଁକିନା ଏମିତିରେ ସେମିତିରେ ତ ମୋ ଦେହ ବି ଖରାପ ଥିଲା। ମୋ ଫେସ୍ ବି ବହୁତ କିଛି ମାନେ କ'ଣ ଝଡ଼ି ଯାଇଛି। ମୋ ଦେହ ବି ଖରାପ ଥିଲା, ସେଥିଲାଗି ମୋ ଫେସ୍ ପୁରା ମୁଁ ବି ଝଡ଼ି ଯାଇଛି। ଆଉ କ'ଣ କହିବି, ଦେହ ବିଷୟରେ ମୁଁ ମାନେ ବାହାରେ ଥିଲି। ତ ବାହାରୁ ମାନେ ମାସେ ହେବ ଆସିଥିଲି ଘରକୁ। ମାସେ ହେବ ଆସିଥିଲି, ତା'ର ବୁଲିଲି ଏନ୍ଜୟ କଲି। ତାପରେ ରିଟର୍ନ ଆଉଥରେ ବାହାରକୁ ପଳେଇଲି। ବାହାରେ ଯେତେବେଳେ ଦେହ ଖରାପ ହେଲା ପୁଣି ଆଉଥରେ ବାଧ୍ୟ ହୋଇ ଘରକୁ ଆସିକି ତ ଏମିତି ପରିସ୍ଥିତି ମାନେ ଉପରବାଲା ଏମିତି ପରିସ୍ଥିତି ଜାଣି ମୋ କରିଥିବ ନା, ସେଟା ଭାଙ୍ଗି ହିଁ ପଡ଼ିବି। ଭାଙ୍ଗି ବି ଯାଇଛି, ସବୁ କିଛି ସରିଗଲା। ଆଉ ସେମିତି ଆଜି ଲାଗୁଛି। ଲାଇଫ୍ର ଏମିତି କେବେ କଷ୍ଟ ମୁଁ ଫେସ୍ କରିନଥିଲି। ଆପଣ ଭାବୁଥିବେ ଏତେ ଦିନ ହେଲା କାହିଁ ଭିଡ଼ିଓ ଆସୁନି, କ'ଣ ପାଇଁ ଆସୁନି। ସେ ମୋର ଫାଷ୍ଟ କାରଣ ହେଲା ମୋ ଦେହ ଖରାପ ହେଇଥିଲା। ଆଉ ରିସେଣ୍ଟଲି ମାନେ 2 ଦିନ ହେବ ମୋର ଗୋଟେ ବ୍ରେକଅପ୍ ହେଇଯାଇଛି। ତ ଜାଣିଥିବ ମୁଁ ତୁମକୁ ଜଣେଇଥିଲି କି ମୁଁ ଲଭ୍ ଚକ୍କରରେ ପଡ଼ିନି, କାହିଁକିନା ମୁଁ ଲଭ୍ ମାନେ ପରିବା ହାଟରେ ମାନେ ବିକିଲା ଭଳିଆ ବିକେନି। ସେଥିଲାଗି ମୁଁ କିଛି କାହାକୁ ବି ଜଣେଇନଥିଲି ମୋର ଲଭ୍ ଅଛି କି ନାହିଁ। ସଦାବେଳେ ତୁମକୁ ମୁଁ ମୋଟିଭେଟ୍ କରିକି ଆସିଛି ନା ଲଭ୍ କରିବାଟା ଠିକ୍ ନୁହଁ। ତ ସେମିତି ମୁଁ ତୁମକୁ ମୋଟିଭେଟ୍ କରିକି ଆସିଛି। ମୁଁ ମୋ ଲଭ୍ର ବି ଧୋକା ଖାଇଯାଇଛି। ତଥାପି ମୁଁ ଲଭ୍କୁ ନେଇକି ଏତେ ସିରିୟସ୍ ନାହିଁ। ତୁମକୁ ମୁଁ କହିଥିଲି କି ମୁଁ ଲଭ୍ ଚକ୍କରରେ ଏତେ କେୟାର କରେନି, ତଥାପି ମୁଁ ତାକୁ ଯେତିକି କେୟାର କରିଥିଲି ନା, ତ କ'ଣ କରିବା। ସେ ମୋ ପାଖରୁ କ'ଣ ଭଲ ପାଇବା ଶିଖିଯାଇଛି, କେମିତି କାହାକୁ କେମିତି ବ୍ୟବହାର କରନ୍ତି, କାହାକୁ କେମିତି ଭଲ ପାଆନ୍ତି, ସେ ସବୁ ମୋ ପାଖରୁ ଶିଖି ଯାଇଛି। ଆଉ ଯାହାକୁ ସେ ଭଲ ପାଇବ ନା, ପୁରା ଦିଲ୍ ଖୋଲ ମାନେ କ'ଣ କିଛି କାହାକୁ କିଛି ଡରିବନି, କିଛି ନାହିଁ। ସେ ପୁରା ଦିଲ୍ ଖୋଲା ଖୋଲି ମାନେ ଲଭ୍ କରିବ। ସେମିତିକା ନାହିଁ, ତା ଲାଇଫ୍ରେ ସେ ବହୁତ ଖୁସିରେ ରହୁ। ଆଣ୍ଡ ମୁଁ ମୋ ଲାଇଫ୍ରୁ ବହୁତ ପୁରାପୁରି ଖୁସିରେ ବି ଅଛି। ଆଉ ଏଇ ଯେଉଁ ଛୋଟ ମୋଟ ଯାହା ବି ରହିଲା ମୋ ଲାଇଫ୍ର ଦୁଃଖ, ତ ସେଇଟା ମୁଁ ନିଶ୍ଚୟ ସଲ୍ଭ କରିବା ପାଇଁ ଟ୍ରାଏ କରିବି, କରୁଛି ବି। ତ ଆଗକୁ ଯାଇକି ବି କରୁଥିବି। ତ ଏଇ ତ ମାନେ ଭିଡ଼ିଓ ଆସିବାର ମାନେ ଏଇଟା ହେଲା ସେକେଣ୍ଡ କାରଣ ହେଲେ। ତ ଯାହା ବି ଭିତରେ ଭାବୁଥିବେ ବ୍ଲଗ୍ କରିଛି ସେଇଟା ଭାବୁଥିଲେ ଅପଲୋଡ଼ କରିବି, କିନ୍ତୁ ସବୁଆଡ଼େ ଟେନସନ୍ ରହିଲା ବେଳେ ମାନେ ଭିଡ଼ିଓ ଅପଲୋଡ଼ କରିହେଉନି, କିଛିର କିଛି ଗୋଟେ କରିହେଉନି। ନା ଭିଡ଼ିଓ ଅପଲୋଡ଼ କରି ହେଉଛି, ନା ମାନେ ଭିଡ଼ିଓ ବନେଇ ହେଉଛି, ନା କ'ଣ କିଛିର ବି, ନା ଗାଁର ବି ନେଟୱାର୍କ ବି ପ୍ରୋବ୍ଲେମ୍ ରହୁଛି। ସବୁଆଡ଼ିକି ଟେନସନ୍ ଥିଲି। ଆମ ଘର ଫ୍ୟାମିଲି ପୁରା ମାନେ ଦିଲ୍ ଖୁସି ଥିଲା ଲାଗି। ତ ଏବେ ବି ମୋର ଦେହ ଖରାପ ଅଛି। ଆଉ ତାପରେ ବି ଘରେ ବି ଟିକେ ଅସୁବିଧା ଅଛି। ସବୁଆଡ଼ିକି ମାନେ ଦେଖିଲା ବେଳକୁ ମାନେ ଆଖି ନୁହେଁ ମାନେ ଯେତେବେଳେ ବି ମାନେ ଯେଉଁଠି ମୁଁ ଭିଡ଼ିଓ ବନାଏ ତ କିଛି ନା କିଛି ସାଉଣ୍ଡ ହେଉଛି। ଗୋଟେ ମାନୁଛି ଏଠି ରାସ୍ତା ଘରଟା ସବୁ ଏଠି ଏତେ ବଡ଼ ରାସ୍ତାଟା ଅଛି ଲାଗି। ସो ଏତେ ବଡ଼ ରାସ୍ତା ତ ମୁଁ ସେପଟେ ଗୋଟେ ସାଇଡ଼୍ ଦେଇକି ଯାଇପାରିବିନି। ସେ ମୁଁ ଯେଉଁଠି ମାନେ ଭିଡ଼ିଓ ବନେଇ ସେଇ ସାଇଡ଼୍ ଦେଇକି ଯିବି। ମୁଁ ଯେମିତି କହିଲି ମୋ ଘରର ଏବେ ଟେନସନ୍ ଚାଲିଛି, ସବୁଆଡ଼େ ଟେନସନ୍। ପୁରା ମୁଁ ମଝାମଝି ମାନେ ଫସି ଯାଇଛି। କ'ଣ କରିବା, ଦେଖିବା ଉପରବାଲା ଏତେ କଷ୍ଟ ଦେଉଛନ୍ତି, ଆଉ କେତେ କଷ୍ଟ ଦେବେ ବି ଜାଣିନି। ମୁଁ ତ ଜାଣିଛି କେତେ କଷ୍ଟ ମାନେ ସହୁଛି ତ। ଉପରବାଲା ଦିନେ ନା ଦିନେ ମାନେ ସୁଖ ବି ଏତିକି ଦେବେ। କଷ୍ଟ ଯେତିକି ଦେଉଛନ୍ତି, ଦୁଃଖ ସୁଖ ପୁରା ହିସାବ ନେଇ ଖାଇବାର ଲାଗେ। ସୁଖ ଯେତିକି ପାଇବ, ଦୁଃଖ ବି ସେତିକି ପାଇବ। ସେଥିଲାଗି ଏବେ ମୁଁ ଭାବୁଛି ମାନେ ଦୁଃଖଟା ଏବେ ଦେଇ ଦେଉଛନ୍ତି, ପରେ ତ ସୁଖଟା ଦେବେ କି କ'ଣ କେମିତି ମୁଁ ବି ସେଇଟା ଠିକ୍ ସେ ଜାଣିନି। ମୋର ଆଶା ଅଛି ସୁଖଟା ବି ମିଳିବ ଭଲ ଲାଗେ, ସେଇଟା ମୁଁ ଭଲ ଭାବରେ ଜାଣିଛି। ତାପରେ ମୁଁ ଏଇଠି ଭିଡ଼ିଓ ରଖୁଛି। ଭିଡ଼ିଓଟି ବହୁତ ଡେଙ୍ଗା ହେଇଗଲାଣି। ଆଉ ନେକ୍ସଟ ଭିଡ଼ିଓ କେବେ ଆସିବ, କ'ଣ ହେବ, ସେଇଟା ବି ମୁଁ ଭଲ ଭାବରେ ଜାଣିନି। ଆଉ ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଉ ଆପଣମାନେ ଆମ ଭିଡ଼ିଓକୁ ଯଦି ଦେଖିକିନା ମୋତେ ଯଦି ଭଲ ପାଉଥିବେ, ମୋ ଦୁଃଖରେ ଯଦି ଆପଣ ସାମିଲ ହେବା ପାଇଁ ଚାହୁଁଥିବେ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ ସେଟ୍ କରିବେ। ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ। ତୁଆ ମୁଝେ